ଆଜି ହେଉଛି ପବିତ୍ର ଅଳା ନବମୀ ମା ରାଧାରାଣୀଙ୍କ ପାଦ ଦର୍ଶନ। ଏହି ପାଦ ଦର୍ଶନ ଦେଖିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ମାସରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ସାକ୍ଷୀଗୋପାଳ ମନ୍ଦିର ନିକଟରେ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଭକ୍ତଙ୍କୁ ବାରଣ କରାଯାଇଛି। ମାଆଙ୍କର ଦର୍ଶନ କରିବେ କେମିତି ସେ ନେଇ ଭକ୍ତମାନଙ୍କ ମନରେ ଦୁଃଖ ମଧ୍ୟ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦୂର ବାଙ୍କୀ ଅଞ୍ଚଳରୁ ଆସିଥିବା ରତ୍ନାକର ବାବା, ଯିଏ ସବୁ ବର୍ଷ ପ୍ରତି ବର୍ଷ 31 ବର୍ଷ ହେବ ଏଠାକୁ ତୁଳସୀ ଧରି ଆସନ୍ତି। ପ୍ରଭୁ ସାକ୍ଷୀଗୋପାଳଙ୍କ ପାଖରେ ତୁଳସୀ ଲାଗି ହୋଇଥାଏ। କିନ୍ତୁ ଏ ବର୍ଷ ସେ ମାଆଙ୍କୁ ଦର୍ଶନ କରିପାରିଲେ ନାହିଁ, ଏନେଇ ତାଙ୍କ ମନରେ ଅନେକ ଦୁଃଖ ରହିଛି। ତ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ରଖିବେ, କ'ଣ କହିବେ ସେ, ଆଉ ଆଜି ଯେଉଁ ମାଆଙ୍କୁ ଦର୍ଶନ କରିପାରିଲେନି ଏନେଇ ସେ କ'ଣ ତାଙ୍କ ମନରେ ଭାବନା ରହିଛି, କ'ଣ କହିବେ ଆଜ୍ଞା? ଆଜି ଯେଉଁ ଆପଣ ଆସିଲେ ଏବଂ ମାଆଙ୍କୁ ଦର୍ଶନ କରିପାରିଲେନି ଏନେଇ ଆପଣ କ'ଣ କହିବେ? ଆଜ୍ଞା, ଇଏ ଗୋଟେ ନିଆରା ଅନୁଭୂତି। ଆଜକୁ ମାଆ ଚର୍ଚିକା ପୀଠରୁ ମୋ ନାମଟା ହେଲା ରତ୍ନାକର ବେହେରା, ସମସ୍ତେ ଗୁନା ବାବା ବୋଲି ଡାକନ୍ତି। ମୁଁ ପୁରୀ ମନ୍ଦିରଟି ଫୁଲ ତୁଳସୀ ନେଇକି ଯାଏ, ଆଉ ଗୋଟେ ଛୋଟିଆ ବ୍ୟାଗ୍ ମଧ୍ୟ ସାକ୍ଷୀଗୋପାଳଟେ ଦେଇକି ଯାଏ। ଆଉ ପ୍ରତିବର୍ଷ ରାଧାପାଦ ଦର୍ଶନ କରିବା ମୋର ଗୋଟେ ମୁଖ୍ୟ ଅଭ୍ୟାସ। ଆଜି ମୁଁ ଯେତେବେଳେ ଫୁଲ ତୁଳସୀ ଧରିକି ଆସିଲି, ସେଠି 144 ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ମୁଁ ଆଜ୍ଞା ମିରମାଣ ହୋଇଗଲି, ମୋ ଆଖି ଛଳ ଛଳ ହୋଇଗଲା। ମୁଁ ପ୍ରଭୁଙ୍କର କି ଅପରାଧ କରିଛି, ମାଆଙ୍କର ମୁଁ ଆଜି ଦର୍ଶନ କରିପାରିବି ନାହିଁ? ଯେତେ ଚେଷ୍ଟା କଲେ ମଧ୍ୟ ଏ ପ୍ରଶାସନ ମୋତେ ସେଠି ଛାଡ଼ିଲେ ନାହିଁ। ଆଉ ଦୂରରୁ ମୁଁ ସେ ଫୁଲ ତୁଳସୀ ଦେଇ ଫେରିଲି। ମୁଁ ସେଥିପାଇଁ ଆଉ ସାକ୍ଷୀଗୋପାଳ କୃଷ୍ଣଙ୍କୁ ଏବଂ ମାଆ ରାଧାଙ୍କୁ ମୁଁ ତ୍ରିସନ୍ଧ୍ୟାରେ ପ୍ରାର୍ଥନା କରୁଛି, ଇଏ ବିଶ୍ୱବ୍ରହ୍ମାଣ୍ଡରୁ କରୋନା ଭୟ ଦୂର ହେଉ, ତାଙ୍କ ଇଙ୍ଗିତରେ ଏକ ସୁସ୍ଥ ସମାଜ ଗଠନ ହେଉ, ଆସନ୍ତାକୁ ସମସ୍ତେ ରୋଗମୁକ୍ତ ହୋଇ ମାଆଙ୍କ ପଦାରବିନ୍ଦରେ ଦର୍ଶନ କରି ସେମାନେ ସୁସ୍ଥରେ ଫେରନ୍ତୁ ବୋଲି ମୁଁ ମାଆଙ୍କ ପାଦ ତଳେ ତ୍ରିସନ୍ଧ୍ୟାରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ସାକ୍ଷୀଗୋପାଳ, ଜୟ ମା ରାଧାରାଣୀ। ଯାହା ସେ କହିଲେ ଯେ ନିଶ୍ଚିତ ଭାବରେ ମନରେ ତାଙ୍କର ଦୁଃଖ ରହିଛି, ଆଜି ସିଏ ଆସିଥିଲେ ଶ୍ରଦ୍ଧାଳୁ ହୋଇ ଏବଂ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିଲେନି କରୋନା କଟକଣାକୁ ନେଇ ମନ୍ଦିରକୁ ସମସ୍ତ ଭକ୍ତଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ମଧ୍ୟ ଲାଗୁ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।